ମୁଁ ତ ଏଠି ଆଉ ତା ଭିତରେ ବସ ଉଠ କରେ, ଏବେ ବନ୍ଦ ହେଲା ଠୁ ବାହାରେ ଏପଟ ସେପଟ ହଉଥିବ, ଭିତରକୁ ଛାଡୁନାହାନ୍ତି? ଭିତରେ ଗଲେ ଆବା କଣ କରିବୁ, ଲୋକ ତ ଯିବା ଆସିବା କରନ୍ତି ନା, ସେ ଲୋକ ଯିବା ଆସିବା ଭିତରେ ବସ ଉଠ କରୁ। ମନରେ କେତେ ଦୁଃଖ? ଦୁଃଖ ହବନି, ପ୍ରାୟ ଲୋକ ତ ଦୁଃଖ କରି ଯାଉଛନ୍ତି, ଆମେ ଆଉ କଣ, ବାହାର ଲୋକ କେତେ କେତେ ଟଙ୍କା ଖର୍ଚ୍ଚ କରିକିରି ସେମାନେ ବି ଦର୍ଶନ ପାଉନାହାନ୍ତି। ସେତେବେଳେ କେମିତି ଯାଇ ଦର୍ଶନ କରୁଥିଲେ? ହଁ, ସେତେବେଳେ ଖୁସିରେ ଦର୍ଶନ କରୁଥିଲେ ଯାଇକିରି, ତା ଭିତରେ ଯେତେ ଦେବାଦେବୀ ଥିଲେ ସବୁ ଦର୍ଶନ କରୁଥିଲେ, ଯାଉଥିଲେ ବହୁ ବାହାର ଲୋକ ଆସିକିରି ପଇସା ଖର୍ଚ୍ଚ କରିକି ଯାଆନ୍ତି ନା, ତା ମନ ଆନନ୍ଦ ହେଇଯାଇ ବୁଲିକିରି। ଏବେ ଆସିଲା ମାନେ ମନ୍ଦିର ବନ୍ଦ ତ, ଗାଡ଼ିରୁ ବି ଓହ୍ଲଉ ନାହାନ୍ତି, ପଳେଇ ଯାଉଛନ୍ତି। ସବୁବେଳେ ଆଜି ବୋଲି ନାହିଁ, ଏମିତି ମୁଁ ରହିଲା କାଳୁ ଚାଲିଛି, ତାଙ୍କର ବାହାର ଲୋକ ସବୁ ଜଣାଶୁଣା ହେଇଗଲାଣି, ସବୁଆଡ଼ ଲୋକ ଜାଣିସାରିବ ଏମିତି ମନ୍ଦିର, ସିଏ ତ ସବୁ ଜାଣିସାରିଲୁଣି ନା, ରଥଯାତ୍ରା କେମିତି ହେଉଛି କ'ଣ ହେଉଛି, ଏଇଆ ତାଙ୍କୁ କୁହା ହେଉଛି ଆଉ କ'ଣ। ନାଇଁ କ'ଣ କହୁଛନ୍ତି, ମନ୍ଦିର ଖୋଲିବ ସେଇ କଥା ତ ଆମେ କହିବୁ, ଆଉ କ'ଣ କରିବୁ, ସିଏ ସରକାରୀ ଇଏରୁ ଖୋଲା ହେଉନି, ତାଙ୍କର କାମ ଚାଲିଛି, ଆଉ କ'ଣ କହିବୁ, ସେମିତି କହିକି ଛାଡ଼ୁଛୁ ଆଉ, କ'ଣ ଆଉ ତମକୁ ଦେଖିକି ଯିବୁ ଆଉ କ'ଣ କରିବୁ।